କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ନୂତନ ଅଟ୍ଟାଳିକା ନିର୍ମାଣ ନିମିତ୍ତ ଶିଳାନ୍ୟାସ ମାନବର ଶିକ୍ଷାମନ୍ତ୍ରୀ ଭାରତ ସରକାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ମହୋଦୟଙ୍କ କରକମଳାରେ ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ପଞ୍ଚସଖା ଯୁଗର ବରଣ ସନ୍ଥକବି ବଳରାମ ଦାସ କୃତଲକ୍ଷ୍ମୀପୁରାଣ ସମତା ନାରୀ ସଶକ୍ତିକରଣ ଏବଂ ସମାଧାନର ବ୍ୟାଖ୍ୟା ଶୀର୍ଷକ ତ୍ରିଦିବସୀୟ ଅନ୍ତର୍ଜାତୀୟ ଆଲୋଚନାଚକ୍ର ଉଦ୍ଘାଟିତ ହୋଇଯାଇଛି ସୂଚନା ଥାଉ କି ପ୍ରଥମତଃ ଚଳିତ ବର୍ଷ ପରିସରକୁ ପାଖାପାଖି ଶହେ କୋଟି ଟଙ୍କା ଭାରତ ସରକାରଙ୍କ ଦ୍ୱାରା ମଞ୍ଜୁର ହୋଇଛି ଯେଉଁଥିପାଇଁ ପରିସରରେ ନୂତନ ଭାବେ ପ୍ରଶାସନିକ ଭବନ ଶୈକ୍ଷିକ ଭବନ ଶ୍ରେଣୀଗୃହ ପରିସରଠାରେ ନିର୍ମାଣ ହେବା ସହ ପେଣ୍ଠକଟାସ୍ଥ ଜାତୀୟ ପରିସରଠାରେ ଆବାସିକ ଅଟ୍ଟାଳିକା କ୍ରମରେ ଛାତ୍ରାବାସ ଏବଂ କର୍ମଚାରୀ ଆବାସ ନିର୍ମାଣ ହେବ याछाडा विशिष्ट संस्कृत विद्वान तथा तिरूपती केंद्रीय संस्कृत विश्वविद्यालयर कुलपती प्रोफेसर हरेकृष्ण शतपथी द्वारा बळरमदासत ओडी लक्ष्मीपुराण संस्कृत अनुवाद ग्रंथ मुख्य अतिथी द्वारा उन्मोचित एर मान्यवर पुरी पु जयंत कुमार षडंगी मान्यवर विधायक ब्रह्मगिरी श्रीयुक्त ललितेंदु विद्याधर महापात्र प्रमुख सभापती भारतीय भाषा समिती भारत सरकार पद्मश्री सी एम क्रिष्ण शास्त्री डक्टर नीता प्रसाद जुग्म सचिव शिक्षा मंत्रालय भारत सरकार केंद्रीय कृषिविद्यालयर डक्टर राजेंद्र प्रसाद बिहार कुळपती प्रफेसर प्रफुल्ल कुमार मिश्र सेवत अन्या मान्यगण व्यक्ती उपस्थित थेले दिनर चक्र पाखापाखी तिरी गोटी प्रबंध उपस्थापित करे लालबहादुर केंद्रीय संस्कृत विश्वविद्यालय प्राक्तन कुळपती रमेश कुमार पांडे तिरुपति केंद्रीय संस्कृत विश्वविद्यालयर कुळपती प्रफेसर कृष्णमूर्ति ପୌରୁଷ ପତ୍ରିକାର ସମ୍ପାଦକ ଡକ୍ଟର ଅସିତ୍ ମହାନ୍ତି କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରାକ୍ତନ କୁଳପତି ଏସ୍ପି ସଚିଦାନନ୍ଦ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରାକ୍ତନ ସଂସ୍କୃତ ବିଭାଗର ବିଦ୍ୱାନମାନଙ୍କୁ ନେଇ ଏକ ଶୈକ୍ଷଣିକ ସତ୍ତ୍ୱ ଅନୁଷ୍ଠିତ ହୋଇଥିଲା ଯାହାର ଅଧ୍ୟକ୍ଷତା ପ୍ରଫେସର ଅତିଲ କୁମାର ନନ୍ଦ କରିଥିବା ବେଳେ ସଂଯୋଜନା କରିଥିଲେ ପରିସରରେ ବରିଷ୍ଠ ପ୍ରଫେସର ମିନତୀ ରଥ ଏହି ସମଗ୍ର କାର୍ଯ୍ୟକ୍ରମକୁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶ୍ରୀନିବାସ ବରଖେଡ଼ି ଅଧ୍ୟକ୍ଷତା କରିଥିବା ବେଳେ ପରିସରର ନିର୍ଦ୍ଦେଶକ ପ୍ରଫେସର ଅତିଲ୍ କୁମାର ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ପ୍ରଫେସର ରମାକାନ୍ତ ମିଶ୍ର ରଙ୍ଗଶାଳାରେ ଏକ ନୃତ୍ୟ ନାଟିକା ମଞ୍ଚସ୍ଥ ହୋଇ ସମଗ୍ର ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ ଇପିଏ ନ୍ୟୁଜ୍ ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲ୍କୁ ଲାଇକ୍ ସେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ